विधानसभा रे दुई बीजेपी विधायकों निलंबन झड़ निलंबन प्रत्याहार दाबी रे हट्टगोल बाचस्पति पोडियम तले जोरदार प्रतिवाद बाचस्पति बीजेडी कंठे कही पक्षपातर अभियोग आणला बीजेपी आमर बाचस्पति दलय भावनार ऊर्धरे रहिबा कथा एवं समस्तंकु सांगरे नै विधानसभा को सुरखुरु रे चलेबा कथा किंतु एठी से कथा हेई पारु नाही। विधानसभा रा बाचस्पति गोटिए शासक दलर कंढेई भलिया व्यवहार करुछन्ति। आज भी धोइगला विधानसभा रा प्रश्नकाल विरोधी दल मुख्य सचेतक मोहन माझी और विधायक मुकेश महालिंग को निलंबन प्रत्याहार दाबी रे हंगामा करथिले बीजेपी विधायक ବାଚସ୍ପତି ଗୃହକୁ ମୁଲତବୀ କରୁଛନ୍ତି। ବିଧାନସଭା କିପରି ନ ଚାଲିବ ସେଥିପାଇଁ ଶାସକ ଦଳ ଚକ୍ରାନ୍ତ କରୁଛି। ଶାସକ ଦଳ ଅସାମ୍ବିଧାନିକ ଶବ୍ଦ ବ୍ୟବହାର କଲେ ମଧ୍ୟ ତାକୁ ବିବରଣୀରୁ ବାଦ ଦିଆଯାଉନାହିଁ। କଂଗ୍ରେସ ବି ଦୁଇ ବିଧାୟକଙ୍କ ନିଲମ୍ବନକୁ ନିନ୍ଦା କରିଛି। ଶାସକ ଦଳକୁ ଯେତେବେଳେ ସଙ୍କଟ ଆସୁଛି ସେମାନେ ଗୃହକୁ ବନ୍ଦ କରିଦେଉଛନ୍ତି। ଯେ ଆମେ କୌଣସି ବିଷୟ ଉପସ୍ଥାପିତ କଲେ ତାକୁ ବିଧାନସଭା ବିବରଣୀରୁ ବାଦ ଦିଆଯାଉଛି, କିନ୍ତୁ ଶାସକ ଦଳ ଅପାର୍ଲାମେଣ୍ଟାରୀ ଭାଷା କିମ୍ବା ବ୍ୟକ୍ତିଗତ ଆରୋପ କଲେ ମଧ୍ୟ ତାକୁ ବିବରଣୀରୁ ବାଦ ଦିଆଯାଉନାହିଁ। ନିଶ୍ଚିତ ଭାବରେ ବିଧାୟକଙ୍କୁ ସସ୍ପେଣ୍ଡ କରିବା ଦ୍ୱାରା ଆମେ ମର୍ମାହତ। ସେପଟେ ବିଜେଡି କହିଛି ବାଚସ୍ପତିଙ୍କୁ ଅପମାନ କରି ବିରୋଧୀ ମହିଳାଙ୍କୁ ଅସମ୍ମାନ କରିଛନ୍ତି। ତେବେ ବାଚସ୍ପତିଙ୍କ ଉପରେ ଡାଲି ଫିଙ୍ଗି ନାହାନ୍ତି, ବରଂ ତାଙ୍କୁ ଉପହାର ଆକାର ଦେଇଛନ୍ତି ବୋଲି କହିଛନ୍ତି ବିଜେପି ବିଧାୟକ। ସିଏ ତ ଅନ୍ୟ ଲୋକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍ତି, ମନ୍ତ୍ରୀଙ୍କୁ ଅସମ୍ମାନ କରୁଛନ୍ତି, ବାଚସ୍ପତି ଅସମ୍ମାନ କରୁଛନ୍ତି, ତାଙ୍କୁ ଇଏ ଅସମ୍ମାନ କରିଲେ କୋଉଠି? ତେଣୁ ଏଇଟା ଠିକ କଥା ନୁହେଁ। ଆମେ ଡାଲି ଫୋପାଡ଼ି ନାହୁଁ। ମାନ୍ୟବର ବିରୋଧୀ ଦଳର ନେତା ଜନନା ମିଶ୍ର ମହାଶୟ ସେ କ୍ଲିୟର କରିସାରିଲେଣି ଯେ ଡାଲି ଆମେ ସମସ୍ତ ବିଧାୟକ ଆଜି ଡାଲି ଧରିକିରି ଯାଇଥିଲୁ ଏବଂ ସ୍ପିକରଙ୍କୁ ଡାଲି ଉପହାର ଦେଇଛୁ। ଆମେ ଯେହେତୁ ତଳେ ଥିଲୁ ଉପରେ ଥିଲେ ଆମେ ଆଉ କେମିତି ଆମେ ଚଢ଼ିକିରି କେମିତି ଯିବୁ? ଆମେ ଉପହାର ଦେଲୁ ଯେ ତମେ ଡାଲି ପ୍ରିୟ। ଅପରାହ୍ନରେ ପୁଣି ହଟ୍ଟଗୋଳ ହେବାରୁ ଗୃହକୁ ସ୍ୱାଭାବିକ କରିବାକୁ ବାଚସ୍ପତି ଡାକିଥିଲେ ସର୍ବଦଳୀୟ ବୈଠକ। ଭୁବନେଶ୍ୱର କ୍ୟାମେରାମ୍ୟାନ ପ୍ରଦୀପ ସନାତନଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।